ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ତ କିଛି ସ୍ପେଶାଲ ଅଛି, ସେଥିପାଇଁ ମୁଁ ଆଜି ଭିଡ଼ିଓ ବନାଉଛି। ତ ଆଜି କ'ଣ ସ୍ପେଶାଲ ଅଛି, ସେଇଟା ଆମେ ଆଜି ଦେଖିନେବା। ତ ଚାଲନ୍ତୁ, ଆଜିର ସ୍ପେଶାଲ କ'ଣ ଆଉ ମୁଁ ବହୁତ ଦିନ ପରେ ଆଜି ବାହାରକୁ ଯାଉଛି, ତ ଆଜିର ସ୍ପେଶାଲ କ'ଣ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଦେଖନ୍ତୁ, ଏବେ ଆମର କଙ୍କଡ଼ା ସଜା ଚାଲିଛି। ଦେଖନ୍ତୁ, କଙ୍କଡ଼ାର ତା ଗୋଡ଼ ପଟ ସାଇଡ଼ରୁ ଟିକେ ଟିକେ, ମାନେ ତାର ମସଲାଟା ଭେଦିବା ପାଇଁ ତ ତାକୁ ଆମେ ଟିକେ ଟିକେ ବାଡ଼େଇ ଦେବା। ତା ଗୋଡ଼ ପଟୁ ମସଲା ପାଣିଟା ଭିତରକୁ ଯେଣୁ ଯିବ, ତ ବହୁତ ଟେଷ୍ଟ ଲାଗିବ। ତ ଏମିତିରେ ମାଂସଟା ତ ଭଲ ଲାଗିବନି, ତ ଲୁଣ ତା ଭିତରକୁ ଭେଦିବ। ତ ଦେଖନ୍ତୁ, ମୁଁ ମସଲା ପୁରା କଷେଇ ସାରିଲିଣି। ଭିଡ଼ିଓଟି ଆପଣଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ, ଏଇଭଳିଆ ପିସ୍, ବହୁତ ବଡ଼ କଙ୍କଡ଼ା ଥିଲା, ତ ତାକୁ ଏଇଭଳିଆ ପିସ୍ ଆମେ କରିନେଇଛେ। ତା ଗୋଡ଼ ଦେଖନ୍ତୁ, ବହୁତ ଭଲ ଭାବରେ ଆମେ ମସଲାକୁ କଷେଇ ନେଇଛେ। ଯେମିତିକି ଅଦା ରସୁଣ ତା ଦେହରେ ବି ସବୁ ପଡ଼ିଛି ମସଲା ଜିନିଷ ସବୁ। ସେ ମସଲା ଜିନିଷ ମୁଁ ଆପଣଙ୍କୁ ନେକ୍ସଟ କେବେ ଆପଣଙ୍କୁ ଦେଖେଇଦେବି କଙ୍କଡ଼ା ଝୋଳ ରେସିପିରେ। ତ ଆଜି ମୁଁ ବହୁତ ତରତରରେ ଥିଲି, ତ ଭିଡ଼ିଓ ବନେଇ ପାରିନି। ତ ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ହେଲାଣି। ତ କଷାଟା ଆମର ପୁରା ପରଫେକ୍ଟ ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ, ଏଇଭଳି ଭାବରେ ଆପଣ କଙ୍କଡ଼ାକୁ କଷେଇବେ ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏପଟେ ପାଣି ବସେଇଛି କଙ୍କଡ଼ା ପାଇଁ। ଗରମ ପାଣି ମୁଁ ଏପଟେ ରଖିଛି। ତ କଙ୍କଡ଼ାକୁ ଆମେ ସେଥିରେ ଢାଳିଦେବା। ତ କଡ଼େଇରେ ଫୁଲ୍ ହେଇଯିବ, ତ ସେଥିପାଇଁ ଆମେ ଡେକ୍ଚିରେ କରିନେବା। ଦେଖନ୍ତୁ, ଏବେ ଆମର ପାଣି ଫୁଟିଗଲାଣି। ତ କଙ୍କଡ଼ା ଝୋଳଟା ଆମର ପୁରା ପରଫେକ୍ଟ ହେଇଗଲାଣି। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ବହୁତ ବଢ଼ିଆ ବାସ୍ନା ଆସୁଛି। ବହୁତ ଟେଷ୍ଟି କଙ୍କଡ଼ା ଝୋଳ। ଆଜି ତ ମାନେ ମୋର ଆଶା ଥିଲା, ତ ଆଶାଟା ଆଜି ପୂରଣ ହେଇଗଲା। କଙ୍କଡ଼ା ଝୋଳ ମୁଁ ଆଜି ଖାଇଦେଲି, ବହୁତ ବଢ଼ିଆ ଥିଲା। ଏବେ ତ ମୁଁ ସୋନୁକୁ ଖୁଆଇଦେବି। ଦେଖନ୍ତୁ, ମୁଁ ଏବେ ସୋନୁ ପାଇଁ କଙ୍କଡ଼ା ଝୋଳ, କଙ୍କଡ଼ାର ଗୋଡ଼ ଆଉ ତାର ପେଟ ସେଇଠୁ ଆଣିଛି। ସୋନୁ ଦେଖନ୍ତୁ, କେମିତି କୁନ୍ତୁ କୁନ୍ତୁ ହେଇକି ବସିଛି, ମୁଁ କଙ୍କଡ଼ା ଖାଇବିନି। ତ ଯେତେବେଳେ କଙ୍କଡ଼ାଟା ଚାଖିଲା, ତ ତାକୁ ବହୁତ ଟେଷ୍ଟ ଲାଗିଲା, ମାମା ମୋତେ ଆଉ ଦେ। ମୁଁ ସୋନୁକୁ ଖୁଆଇ ସାରିଲା ପରେ ମୁଁ ତାପରେ ଖାଇଦେଲି। ତ ସମସ୍ତେ ଆମେ ମିଶିକି ଖାଇଦେଲୁ। ତ ମୁଁ ଆଜି କଙ୍କଡ଼ା ଝୋଳର ରେସିପିଟା ଆପଣମାନଙ୍କୁ ଦେଖେଇ ପାରିନି। ମୁଁ ନେକ୍ସଟ କେବେ ଆପଣମାନଙ୍କୁ କଙ୍କଡ଼ା ଝୋଳର ରେସିପିଟା ଦେଖେଇ ନେବି, ସେତିକି କଙ୍କଡ଼ା ଝୋଳ କେମିତି ହୁଏ। ଆଉ ଆଜି ତ ବହୁତ ମୁଁ ଜଲ୍ଦିରେ ଥିଲି। ତାପରେ ବି ଆଜି ବନେଇବା ପାଇଁ ବି ଆଜି ଇଚ୍ଛା ନଥିଲା, ମୁଡ଼ ନାହିଁ ଆଜି ବନେଇବା ପାଇଁ। ଆଉ ଏମିତିରେ ଖାଲି ଟିକେ ବନେଇଦେଲି। କଙ୍କଡ଼ା ଝୋଳ ଖାଇବା ପାଇଁ ବହୁତ ଇଚ୍ଛା ଥିଲା ମୋର, ତ ଆଜି ମୋର ମାନେ ଇଚ୍ଛାଟା ପୂରଣ ହେଇଗଲା। ତ ମୁଁ କଙ୍କଡ଼ା ଝୋଳ ଅବଭିୟସଲି ଆଜି ଖାଇଦେଲି ମୁଁ। ଆଉ ବହୁତ ଟେଷ୍ଟ ଥିଲା। ଆପଣମାନେ ତ ଦେଖିଥିବେ ଟେଷ୍ଟ। ତ ଆପଣମାନଙ୍କୁ ଦେଖେଇଥିଲି ମୁଁ ଗ୍ୟାସ୍ରେ କଲାବେଳେ କେମିତି ଦେଖାଯାଉଥିଲା, ତ ସେଥିରୁ ଆପଣ ଦେଖିପାରୁଥିବେ ଟେଷ୍ଟଟା ତ ବହୁତ ଭଲ ଥିଲା। ତ ମୁଁ ଖାଇଛି, ମୁଁ ଆପଣମାନଙ୍କୁ କହୁଛି, ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଆପଣମାନଙ୍କୁ ମୁଁ ନେକ୍ସଟ କେବେ ଦେଖେଇଦେବି କଙ୍କଡ଼ା ଝୋଳର ରେସିପି। ଆଉ ଆଜି ତ ସନ୍ଧ୍ୟା ହେଇଗଲାଣି। ସୋନୁ ଏବେ ଶୋଇପଡ଼ିଛି, ମୁଁ ବି ଜଷ୍ଟ ଶୋଇକି ଉଠିଲି। ତ ବହୁତ ଜଲ୍ଦିରେ ମାନେ କେମିତି ଖାଇଲୁ ବି, ମାନେ ଭିଡ଼ିଓ ବି ମୁଁ କରିନି। ଆଉ କାଲି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।